ଘରେ ଅଚାନକ ନିଆଁ ଲାଗୁଛି, ଶୂନ୍ୟରୁ ଠେଲା ପଡୁଛି। ହରର ଫିଲ୍ମ ଭଳି ଚାଲିଛି ଏକ ପ୍ରକାରର ତାଣ୍ଡବ ଲୀଳା। ଆଉ ଏ ତାଣ୍ଡବ କୁଆଡ଼େ ଅଦୃଶ୍ୟ ଶକ୍ତି ରଚାଉଛି। ବିଜ୍ଞାନ ଯୁଗରେ ଏମିତି ଏକ ଅତି ଭୌତିକ ଆଉ ବିଚିତ୍ର ଘଟଣା ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଏହା କାହିଁକି ହେଉଛି କିଛି ବି ବୁଝା ପଡୁନି। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ପଞ୍ଚାୟତର ଖଣ୍ଡହତା ଗାଁର ସତ୍ୟବ୍ରତ ରଥଙ୍କ ଘର। ସତ୍ୟବ୍ରତଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ନଭେମ୍ବର 28 ତାରିଖରେ। ମୃତ୍ୟୁର 14 ଦିନ ପରଠାରୁ ସତ୍ୟବ୍ରତଙ୍କ ଘରେ ଆରମ୍ଭ ହୋଇଛି ଏକ ପ୍ରକାର ଅତି ଭୌତିକ କାଣ୍ଡ। ଏ ଦେଖନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ହଠାତ୍ ଘରେ ନିଆଁ ଲାଗିଯାଉଛି, ପୋଡ଼ିଯାଉଛି ଲୁଗାପଟା, ଜଳିଯାଉଛି ଚୂଡ଼ା ଚାଉଳ। ନିଆଁ କୋଉଠୁ ଆସୁଛି କିଛି ଜଣାପଡ଼ୁନି। କେବଳ ସେତିକି ନୁହେଁ, ଢେଲା ମାଡ଼ ବି ହେଉଛି। ଏମିତି ପରିସ୍ଥିତିରେ ଗୃହକର୍ତ୍ତା ହନୁମାନ ଚାଳିଶା ଉପରେ ଭରସା କରୁଥିବା ବେଳେ ତାହା ବି କାଟୁ କରୁନି। ଡିସେମ୍ବର ମାସ 12 ତାରିଖରୁ ବିଭିନ୍ନ ପ୍ରକାର ଶବ୍ଦ ରାତିରେ ଆମେ ଶୁଣିବାକୁ ପାଉଛୁ। ଘର ଭିତରେ ବାଣ ଫୁଟିଲା ଭଳିଆ, କବାଟ ବାଡ଼େଇବା ଶବ୍ଦ, ତାଳି ମାରିବା ଶବ୍ଦ, ଗିଲାସ ଫୋପାଡ଼ିବା। କିନ୍ତୁ 3 ଦିନ ତଳେ ରାତିରେ ମୁଁ ଏମିତି ଗୀତା ଚାଳିଶା ପାଠ କରିକି ଉଠୁଛି, ଢେଲା ପଡ଼ିବା ଆରମ୍ଭ ହେଲା। ରାତି ଅଧରେ ଭୂତ ପ୍ରେତ ଆସିବା ଭଳି ବିକଟାଳ ଆଉ ଭୟଙ୍କର ଶବ୍ଦ ହେଉଛି। କବାଟ ହଲୁନି, କିନ୍ତୁ କବାଟ ମାଡ଼ ହେବା ଭଳି ଶବ୍ଦ ହେଉଛି। ହଠାତ୍ ଗ୍ଲାସ ତଳେ ଖସି ପଡ଼ିବା ଭଳି ଶବ୍ଦ ବି ହେଉଛି। ଚୌକିରେ କେହି ବସିବା ଭଳି ଜଣାପଡୁଛି ବୋଲି କହୁଛନ୍ତି ସତ୍ୟବ୍ରତଙ୍କ ମା। କିନ୍ତୁ ଜଣାପଡ଼େ ଘର ଭିତରେ ତୁମେ ବସିଛ, କିଏ ଗୋଟେ ଚେୟାରରେ ଆସି ବସିଯାଉଛି ତୁମ ପଛରେ। ପରଦିନ ତ ସେ ମୋ ପାଖରେ ବସିଛି, ମୁଁ ତା ସାଙ୍ଗରେ ଗପୁଛି, ମୁଁ ଭାବୁଛି ପୁଅ ବୋଲି ମୁଁ ତା ସାଙ୍ଗରେ ଗପୁଛି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ଚେୟାରଟା ହଠାତ୍ ଏମିତି ବୁଲି ଯାଉଛି, ଚେୟାର ଯୋଉଠି ପଡ଼ିଛି ଏମିତି ବୁଲିକି ଯେମିତି ଜଣେ ବୁଲେଇ ଦେଇ ବସେ ସେମିତି ବସୁଛି। କ'ଣ ହେଉଛି କିଛି ବୁଝା ପଡୁନି। ଦିନ ପରେ ଦିନ ଗଡ଼ି ଚାଲିଛି ଆଉ ଦିନକୁ ଦିନ ଭୟଭୀତ ହୋଇପଡୁଛନ୍ତି ଘର ଲୋକେ। 3 ଦିନ ହେବ ଏକ ପ୍ରକାର ଉପବାସରେ ପଡ଼ିଛନ୍ତି ଘର ଲୋକେ। ନିଆଁ ଲାଗୁଥିବା ବେଳେ ସେଠାରେ ପାଣି ଢଳାଯାଉଥିବାରୁ ସବୁ ପିନ୍ଧା ବସ୍ତ୍ର ଓଦାପଟା ହୋଇଗଲାଣି। ସ୍ଥାନୀୟ ବାସିନ୍ଦା ଏହାକୁ ତନ୍ତ୍ର ପେଷଣ ବା ବେତାଳ ସାଧନା ବୋଲି କହୁଥିବା ବେଳେ କ'ଣ କରିବେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଦେଖୁଛୁ ଆଖିରେ, ମାନେ ବିଭିନ୍ନ ଜାଗାରେ ନିଆଁ ଲାଗିଯାଉଛି, ବଡ଼ ବଡ଼ ପଥର ସବୁ ଘରେ ଆସି ପଡ଼ୁଛି। ରାତି ସାରା ସେମାନେ ଶୋଇପାରୁନାହାନ୍ତି। ଟୋଟାଲେ ଗଦି ଫଦି ଖଟ ଫଟ ତାଙ୍କ ସବୁ ନିଆଁ ଲାଗିଲାଣି ଟୋଟାଲେ, ମାନେ ପ୍ରତି ଅଧଘଣ୍ଟା 40 ମିନିଟ୍ରେ ଥରେ ନିଆଁ ଲାଗୁଛି। କୌଣସି ଭୂତ ପ୍ରେତର ଆତ୍ମାର ଇଏ ର କାର୍ଯ୍ୟକ୍ରମ କିମ୍ବା କିଏ ପେଷାଣ କରିକି ଏମିତି ଲୋକଙ୍କୁ ବ୍ୟସ୍ତ କରୁଛି, ଅସୁବିଧାରେ ପକାଉଛି, ସେଥିପାଇଁ ଆମେ ଭାରି ଦୁଃଖିତ ଏବଂ ମର୍ମାହତ। ତନ୍ତ୍ର ଶକ୍ତିର ପ୍ରଭାବରେ ଏମିତି ହେଉଛି ନା ଏହା ଦୁର୍ବୃତ୍ତଙ୍କ କାଣ୍ଡ, ତାହା ତଦନ୍ତ ସାପେକ୍ଷ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ହେତୁବାଦୀ ଶୁଣନ୍ତୁ। କାରଣ ଏଇ ଘଟଣା ଗୁଡ଼ିକ ପଛରେ କିଛି କାରଣ ଥାଏ, ସେଇ ଗୋଟେ ସମସ୍ୟା ଥାଏ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଲୋକଟି ଏଇ ଘଟଣା କରିଥାଏ ବା ଅଭିନୟ କରିଥାଏ, ଯାହାକୁ ଆମେ କହନ୍ତି ଏଇଟା ଗୋଟିଏ ସେଇ ଯୋଉ ଭୂତ ଲାଗିବାର ଗୋଟେ ଅଭିନୟ। କେବଳ ସତ୍ୟବ୍ରତଙ୍କ ପରିବାର ନୁହନ୍ତି, ଖଣ୍ଡହତା ଗାଁ ଲୋକେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ କ'ଣ ହେଉଛି ତାହା ଲୋକଲୋଚନକୁ ଆସିବା ଦରକାର। ଏହା ପ୍ରେତର ତାଣ୍ଡବ ନା ବ୍ୟକ୍ତିଗତ ଶତ୍ରୁତା କାରଣରୁ ହେଉଛି ତାହା ବି ସ୍ପଷ୍ଟ ହେବା ଦରକାର। ସାଲେପୁରରୁ ବିନୟ କୁମାର ଦାସଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।